ଜଣେ ମଣିଷ ଗୋଟିଏ ମହୁମାଛିକୁ ପଚାରିଲା, ତୁ ତ ସାଥୀମାନଙ୍କ ସହ ମିଶି ମହୁ ସଂଗ୍ରହ କରୁଛୁ, କିନ୍ତୁ ମଣିଷ ସବୁତକ ମହୁ ଚୋରି କରି ନେଉଛି। କ'ଣ ତୁମକୁ କଷ୍ଟ ହୁଏନି? ମହୁମାଛି ସୁନ୍ଦର ଉତ୍ତରଟିଏ ଦେଲା, ମଣିଷ ମହୁ ତ ଚୋରି କରିପାରିବ, କିନ୍ତୁ ମହୁ ସଂଗ୍ରହ କରିବାର କଳାକୁ ନୁହଁ। ଏହି ଛୋଟ କଥାଗୁଡ଼ିକ ବଡ଼ ଶିକ୍ଷା ଦେଇଛି। ତାହା ହେଉଛି, କେହି କେତେ ବି ଚାଲାକ ହେଉଥାଉ, କେହି କେତେ ବି ସ୍ମାର୍ଟ ହେଇଥାଉ, ସିଏ ତୁମକୁ କପି କରିପାରିବ, କିନ୍ତୁ କେବେ ତୁମ ପ୍ରତିଭାକୁ ଚୋରି କରିପାରିବ ନାହିଁ ଓ ତମର ଜାଗା ସେ କେବେ ନେଇପାରିବ ନାହିଁ। କାହାକୁ ଦେଖି ଜୀବନ ବଦଳାଅ ନାହିଁ, ନିଜର ଉନ୍ନତିରେ ଇଚ୍ଛା ରଖ, ନିଜକୁ ବଦଳାଅ। କାହାକୁ ନକଲ କରି ନକଲ ମଣିଷ ହୁଅ ନାହିଁ। ନିଜେ ବାରମ୍ବାର ହାର ଏବଂ ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେପର୍ଯ୍ୟନ୍ତ ତୁମେ ଜିତି ନ ଯାଇଛ। ଦେଖିବ ସମସ୍ତେ ତୁମର ନକଲ କରିବେ। ସେଇଥିପାଇଁ କେବେ ନିଜର ଅରିଜିନାଲିଟିକୁ ହରାନ୍ତୁ ନାହିଁ। ତୁମେ ଯେପରି ଅଛ ବେଷ୍ଟ ଅଛ, ବାସ୍ ବେଟର କରିବାକୁ ଚେଷ୍ଟା କର। ଦିନେ ଚଢ଼େଇଟିଏ ତାର ଛୁଆକୁ ଧରି ଗୋଟିଏ ଗଛ ପାଖରେ ପହଞ୍ଚିଲା ଏବଂ କହିଲା, ମୁଁ ଆଉ ମୋର ଟିକି ଟିକି ଚଢ଼େଇ ଛୁଆକୁ ନେଇ ରହିବା ପାଇଁ ଆଶ୍ରୟ ଖୋଜୁଛି। ଆପଣ ତ ଏତେ ବଡ଼ ବିଶାଳ ଗଛ, ଆପଣ ତ ବହୁତ ସାରା ଡାଳ ଅଛି, କ'ଣ ମୋତେ ରହିବାକୁ ଟିକେ ଆଶ୍ରୟ ଦେବେ? ଗଛଟି ମନା କରିଦେଲା। ସେହି ଗଛ ପାଖରେ ଆଉ ଏକ ଗଛଟିଏ ଥାଏ ଏବଂ ଚଢ଼େଇଟିଏ ସେହି ଗଛକୁ ମଧ୍ୟ ସମାନ କଥା କହିଲା ଏବଂ ଦ୍ୱିତୀୟ ଗଛଟି ମଧ୍ୟ ରାଜି ହୋଇଗଲା ରଖିବା ପାଇଁ। ଏବେ ଚଢ଼େଇଟି ତାର ଛୁଆ ସମିତ ଖୁସି ଖୁସି ରହିବାକୁ ଲାଗିଲା। କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ପ୍ରଥମ ଗଛ ବର୍ଷା ଜଳରେ ପ୍ରବଳ ପ୍ରହାର ପାଇଁ ମୂଳରୁ ଚେର ସହ ଉପୁଡ଼ି ପଡ଼ିଲା। ଏବେ ଚଢ଼େଇଟି ସେହି ଗଛକୁ କହିଲା, ଦେଖ, ଦିନେ ମୁଁ ଆପଣଙ୍କୁ ଆଶ୍ରୟ ମାଗିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। ସେଇଥିପାଇଁ ଆଜି ଭଗବାନ ଦଣ୍ଡ ଦେଉଛନ୍ତି ଆପଣଙ୍କୁ। ଗଛଟି କହିଲା, ମୋତେ ଭୁଲ ବୁଝନି ଚଢ଼େଇ, ମୁଁ ତ ତମର ମଙ୍ଗଳ ପାଇଁ ମନା କରିଥିଲି। ସତ କଥା ହେଲା କି ମୁଁ ବୁଢ଼ା ଗଛ ହୋଇଯାଇଥିବାରୁ ମୋତେ ଆଗରୁ ଜଣାଥିଲା କି ମୋର ଚେରମୂଳ ସବୁ ଦୁର୍ବଳ ଅଟେ ଏବଂ ମୁଁ ଚାହୁଁନଥିଲି କି ତୁମେ ମୋ ଆଶ୍ରାରେ ରହି ଭବିଷ୍ୟତରେ କଷ୍ଟ ପାଅ ବୋଲି। ଦର୍ଶକ ବନ୍ଧୁ, ଏହି କାହାଣୀଟି ତାତ୍ପର୍ଯ୍ୟ ଏହା କି କଠୋର କହୁଥିବା ଲୋକ ସବୁବେଳେ ଖରାପ ହୋଇନଥାନ୍ତି। ବେଳେବେଳେ ଆମ ବାପା ମା ମଧ୍ୟ ଆମର ମଙ୍ଗଳ ପାଇଁ ଆମକୁ ଆକଟ କରିଥାନ୍ତି, କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ବାପା ମା ଆମର ଅମଙ୍ଗଳ ପାଞ୍ଚିଥାନ୍ତି। ସାମ୍ନାରେ ମିଠା କଥା କହି ଚେର କାଟୁଥିବା ଲୋକଙ୍କର ଏହି ସମାଜରେ ଅଭାବ ନାହିଁ। ଦୁର୍ଭାଗ୍ୟ, ଆମେ ସେମାନଙ୍କୁ ନିଜର କହିଥାଉ, ନିଜର ଭାବି ନେଇଥାଉ, କିନ୍ତୁ ସାମ୍ନାରେ କଠୋର କଥା କହି ଆମ ମଙ୍ଗଳ ଚିନ୍ତା କରୁଥିବା ଲୋକଙ୍କୁ ଆମେ ଶତ୍ରୁ ମାନି ଯାଇଥାଉ। ସବୁବେଳେ ଭଲ କଥା କହୁଥିବା ଲୋକମାନେ ଭଲ ହୋଇନଥାନ୍ତି। ଭଲ ତ ସେମାନେ ହୋଇଥାନ୍ତି ଯିଏ ସମସ୍ତଙ୍କର ମଙ୍ଗଳ କାମନା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଆମ ଘର କିଏ ଭୁଲ, ଆମ ପାଇଁ କିଏ ଭୁଲ, ତାହା ଆମକୁ ସମୟ ଚିହ୍ନାଇ ଦେବ, କିନ୍ତୁ ଆମ ପାଇଁ କିଏ ପ୍ରକୃତରେ ଭଲ ତାକୁ ଆମକୁ ହିଁ ଚିହ୍ନିବାକୁ ପଡ଼ିବ। ପେଟରେ ବିଷ, ମୁହଁରେ ହସ, ଏମିତି ଲୋକ ହଜାର ମିଳିବେ ଏ ଦୁନିଆରେ, କିନ୍ତୁ ମୁହଁରେ କଟୁ ବଚନ ରଖି ଅନ୍ତରରେ ଆନ୍ତରିକତା ରଖୁଥିବା ଲୋକ ହଜାରରେ ଗୋଟିଏ ମିଳିବା କଷ୍ଟ। ଅଳସୁଆ ଲୋକ କେବେ ସଫଳତା ହୋଇପାରିବ ନାହିଁ। ନିଜ ଭୋଗ ବିଳାସ ପଛରେ ଧାଇଁ ତାର ଜୀବନ ହତାଶରେ ଭରିଯାଏ। ବେଳେବେଳେ ଜୀବନରେ ଏମିତି ସମୟ ନିଶ୍ଚୟ ଆସିଥାଏ, ଆମକୁ କେହି ଅତୀତରେ ଧୋକା ଦେଇଥିବ ଆଉ ହଠାତ୍ ସିଏ ଆମ ସାମ୍ନାକୁ ଆସିଯାଇଥିବ। ସେତେବେଳେ ଯଦି ଆମର ପଦ ତାଙ୍କଠାରୁ ଉଚ୍ଚରେ ଥିବ, ସେତେବେଳେ ତାଙ୍କୁ ଲଜ୍ଜା ଲାଗିବ। ଆଉ ଯଦି ଆମେ ଏବେ ବି ସେହି ଅବସ୍ଥାରେ ଥିବା ଯେଉଁ ଅବସ୍ଥାରେ ସିଏ କେବେ ଆମକୁ ଛାଡ଼ିକି ଯାଇଥିଲା, ତେବେ ନିଜକୁ ଲାଜ ଲାଗିବ। କାହିଁକି ମଧ୍ୟ ତାଙ୍କ ଆଖିରେ ଆମେ ଆଖି ମିଶେଇ ପାରିବା ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଦୁଃଖ, ଧୋକା, ଖରାପ ପରିସ୍ଥିତି ଏପରି ବାଧା ପ୍ରତିବନ୍ଧକ ପରି ପଥରମାନେ ଜୀବନରେ ରାସ୍ତା ବଦଳାଇବା ବାରମ୍ବାର ଆସିଥାଏ। ଏହି ରାସ୍ତାକୁ ଆପଣ ନିଜେ ନିଜ ଇଚ୍ଛାରେ ବଦଳାଇ ଦେଖନ୍ତୁ, ଜୀବନ ପୁରାପୁରି ବଦଳିଯିବ। ଦୁର୍ବଳ ମଣିଷ ସେହି ପଥର ରୂପୀ ପ୍ରତିବନ୍ଧକ ପାଖରେ ହାର ମାନିଯିବ ଏବଂ ସେହିଠାରେ ଅଟକି ଯିବ। ଦିନେ ବୟସ ସରିଯିବ, ଆଉ କେବଳ ଅବଶେଷ ରହିଯିବ। ମୁଁ ଏତିକି କରିଥିଲି ଭଲ ହେଇଥାନ୍ତା, ମୁଁ ଏମିତି କରିଥିଲେ ଭଲ ହେଇଥାନ୍ତା, ମୁଁ କାହିଁକି ସେମିତି କରିଲି ନାହିଁ, ଏପରି ଅନେକ କଥା ଚିନ୍ତା କରି ରହିଯିବେ। କିନ୍ତୁ ସାହସୀ ମଣିଷ ଯେତେବେଳେ ପ୍ରତିବନ୍ଧକ ରୂପୀ ପଥର ଦେଖିବ, ସିଏ ସେତେ ପ୍ରସନ୍ନ ହୋଇଯିବ। ପ୍ରତ୍ୟେକ ପ୍ରତିବନ୍ଧକକୁ ପାହାଚ କରି ସଫଳତାର ରାସ୍ତାକୁ ଆଗକୁ ବଢ଼ିବ। ନିଜକୁ ଏମିତି ବନାଇବାକୁ ଦରକାର କି ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ ସିଏ କେବଳ ତୁମକୁ ଦେଖିଲେ ମନେ ମନେ ଜଳିଯିବ। ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଈର୍ଷା କରିବ। ଯିଏ ଧୋକା ଦେଇଥିବ ସିଏ କେବଳ ତୁମକୁ ଦେଖିଲେ ମନେ ମନେ ଜଳି ପାଉଁଶ ହେଇଯିବ। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହେଇଯାଉଛି ନା, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ନିଶ୍ଚୟ ଜାଣିଶୁଣି କରନ୍ତୁ। ଦେଖିବେ ସଫଳତା ନିଶ୍ଚୟ ପାଇବେ।
ସିଏ ତୁମକୁ ଦେଖିଲା ମାତ୍ରେ ଏକଥା ନିଶ୍ଚୟ ନିଜକୁ ପଚାରିବେ, ମୁଁ କାହିଁକି ୟା ସହ ସମ୍ପର୍କ କାଟିଲି? ଇଏ ତ ଏତେ ବହୁତ ଭଲ। ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବେ, କିନ୍ତୁ ନିଜର ଛୋଟ ମନେ କରି ପୁଣି ଭିତରୁ ଭିତରୁ ଭାଙ୍ଗି ପଡ଼ିବେ। ପାଠରେ ହେଉ କିମ୍ବା ତୁମେ ଯେଉଁ କାମ କରୁଛ, ତୁମେ ନିଜକୁ ଦକ୍ଷ ବନାଇ ଦିଅ, ନିଜକୁ ଏତେ ଶକ୍ତ ବନାଇ ଦିଅ, ଏତେ ପରିଶ୍ରମ ପରାୟଣ କର, ନିଜ ଭିତରେ ଭରି ନିଅ ଯେପରି ତୁମ ଭାଗ୍ୟ ଭଗବାନ ନୁହେଁ ବରଂ ତୁମେ ନିଜ କର୍ମ ଦ୍ୱାରା ଲେଖିପାରିବ। ପୁଣି ଯେବେ ତୁମ ସଫଳତା ପ୍ରାପ୍ତ କରିନେବ, ସେତେବେଳେ ଜାଣିଶୁଣି ତାଙ୍କ ସାମ୍ନାକୁ ନିଶ୍ଚୟ ଯିବ, ଯାହା ସହ ତୁମର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ଯାହା ସହ ସମ୍ପର୍କ କଟିଯାଇଛି, ଯାହାର ଧୋକା ବାରମ୍ବାର ମନେ ପଡ଼ୁଛି। ଦେଖିବ ତାଙ୍କ ଆଖି ଲାଜ୍ୟରେ ନଇଁଯିବ। ମୁଁ ପାରିବି, ଏହି ବିଶ୍ୱାସ ସହ ଆଗକୁ ବଢ଼ିଚାଲ ବନ୍ଧୁଗଣ। ଏହି ବିଶ୍ୱାସରେ ଆପଣ ଆଗକୁ ବଢ଼ିଚାଲ। ମୁଁ ପାରିବି, ଏହି ବିଶ୍ୱାସ ସହ ଆପଣ ଆଗ ଜୀବନ ରାସ୍ତାରେ ସଫଳତା ପାଇବେ ନିଶ୍ଚୟ। ତୁମେ ସତରେ ପାରିବ। ନିଜ ଭିତରେ ବିଶ୍ୱାସ ଭରି ନିଅ। ରାଗିବା ନିଶ୍ଚୟ ଭୁଲ ହୋଇଥାଏ, କିନ୍ତୁ ସବୁବେଳେ ସହିଯିବା ବି ଠିକ୍ ନୁହଁ। କାରଣ ସହିଗଲେ ଲୋକଙ୍କର କହିବାର ସୀମା ବଢ଼ି ଯାଇଥାଏ। ତୁମେ ସହିଗଲେ ଲୋକ କହିବା ଶିଖିଯିବେ। ବିଲେଇ ଅତି କଅଁଳ ଲୁହାକୁ କାମୁଡ଼ିଥାଏ, ସେହିପରି ମଣିଷ ସରଳ ମଣିଷ ଦେଖି ନିଜର କ୍ରୋଧ ବା ଇଗୋକୁ ଜାଗିର କରିଥାଏ। ମୁଁ ଏକଥା କହୁନି କି ତୁମେ ରାଗିରେ କିଛି ଭୁଲ କାହାକୁ କରିଦିଅ, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ ଜମାରୁ ଭୁଲ ନାହିଁ। ଯେଉଁଠି କେଉଁ କଥା କେତେ ପରିମାଣରେ କୁହାଯିବ, ଏହାର ନିର୍ଣ୍ଣୟ ଦେଖିଯାଇ ନିଅ, କିନ୍ତୁ ରାଗ ସମୟରେ ବୁଦ୍ଧି ପ୍ରୟୋଗ କରିବାକୁ ଜମାରୁ ଭୁଲ ନାହିଁ। ଯେଉଁଠି କେଉଁଠି କଥା କେତେ ପରିମାଣରେ କୁହାଯିବେ, ଏହା ନିଶ୍ଚୟ ଦେଖିଯାଇ କୁହନ୍ତୁ, ଯେପରି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗି ନଥିବ। ଅର୍ଥାତ୍ ଏପରି ଚାଲାକ ସହ ଉତ୍ତର ଦିଅ, ଯେମିତି ସାମ୍ନା ଲୋକ ଆଗରୁ କିଛି କହିବା ବା କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଶବ୍ଦ ଚଳାଇବାର ଶିଖିଯାଅ। ଏହି ଶବ୍ଦ ତୁମକୁ ରାଜା ବନେଇ ଦେବ ଏବଂ ଶବ୍ଦ ହିଁ ତୁମକୁ ଦାଗ ବନେଇ ବି ପାରିବ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କଥାକୁ ବୁଦ୍ଧିମାନତା ସହ ତୁଲେଇ ଦେଖ। ତୁମକୁ କେହି ବି ହରେଇ ପାରିବେ ନାହିଁ, କାରଣ ଦୁନିଆ ଏତେ ହରେଇବା ପାଇଁ ସହଜ ନୁହଁ। ସବୁବେଳେ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖ, ଯେପରି ଆଳସ୍ୟ ଛୁଇଁ ମଧ୍ୟ ପାରିବନି। କଥାରେ ଅଛି, ଖାଲି ଦିମାଗ ଶୈତାନ କେ ବାସ। ମଣିଷ ପାଖରେ ଯେବେ କିଛି କାମ ଚିନ୍ତା କରିବାକୁ ନ ପଡ଼େ, ସେତେବେଳେ ମଣିଷ କେବଳ ଖରାପ ଚିନ୍ତାଧାରାକୁ ଆସିଯାଏ, ଯାହା ଦିମାଗକୁ ଦୁର୍ବଳ କରିଦିଏ, ମନକୁ ଏତେ ନେଗେଟିଭ ଭରିଦିଏ କି ସହଜ କାମ ମଧ୍ୟ ଅସମ୍ଭବ ଭଳି ପ୍ରତୀକ ହୁଏ। ସେଥିପାଇଁ ନିଜକୁ ସର୍ବଦା କୌଣସି ନା କୌଣସି କାମରେ ନିଶ୍ଚୟ ବ୍ୟସ୍ତ ରଖନ୍ତୁ, ଯେପରିକି ଅନ୍ୟ କାହା କଥା ଭାବିବା ପାଇଁ ସମୟ ନ ମିଳେ। ଦୁଃଖ, ସୁଖ, ଭୟ ଏବଂ ଚିନ୍ତା ଏସବୁରୁ ମଣିଷ ନିଜେ ବଞ୍ଚିପାରିବ, ଯଦି ସିଏ ସବୁବେଳେ କୌଣସି ଏକ ଉତ୍ତମ କାର୍ଯ୍ୟରେ ମନୋନିବେଶ କରିବ। ତେଣିକି ସେହି ଉତ୍ତମ କାର୍ଯ୍ୟ ନିଜକୁ ଉନ୍ନତି କରିବା ପାଇଁ ହେଉଥାଉ କିମ୍ବା ଭଗବାନଙ୍କ ଚିନ୍ତନ କରିବା ପାଇଁ ହେଉଥାଉ, ଆଉ ଦୁନିଆରେ ସମସ୍ତଙ୍କର ମଙ୍ଗଳ ପାଇଁ ହେଉଥାଉ, ସବୁବେଳେ ଆତ୍ମସମୀକ୍ଷା କରିବା ଉଚିତ କି ତୁମେ ଆହୁରି କେତେ ଭଲ କରିପାରିବ, ତୁମେ ଦୁନିଆ ପାଇଁ କେତେ ଭଲ କରିପାରିବ। ଆପଣ ଏହି ଚିନ୍ତାଧାରା ସବୁବେଳେ ମନ ଭିତରେ ରଖନ୍ତୁ ଦର୍ଶକ ବନ୍ଧୁ। ଦେଖିବେ ଜୀବନରେ ଦିନେ ବହୁତ ବଡ଼ ମଣିଷ ହେବେ, ଆଉ ଯେଉଁମାନେ ତୁମକୁ ଛାଡ଼ିକି ଯାଇଥିବେ ସେଇମାନେ ବି ଅନୁତାପ କରିବେ କି ମୁଁ କ'ଣ ପାଇଁ ଛାଡ଼ିକି ଆସିଲି, କ'ଣ ପାଇଁ ମୁଁ ୟାଙ୍କୁ ଧୋକା ଦେଇକି ଆସିଲି। EMIରେ ଅନେକ ଜିନିଷ ମିଳେ, କାଶ ଗରିବ ଲୋକଙ୍କୁ ବି EMIରେ ଔଷଧ ଆଉ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ବି ମିଳିଯାଆନ୍ତା, ତେବେ ହୁଏତ ଅଧିକାଂଶ ଗରିବଙ୍କ ଜୀବନ ଆଉ କିଛି ଦିନ ବଞ୍ଚିଯାଆନ୍ତା। ତେଣୁ ଭାରତୀୟ ସୁପ୍ରିମକୋର୍ଟକୁ ଅନୁରୋଧ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯେତେ ଦିନ ମଜୁରିଆଙ୍କ ପାଇଁ ଔଷଧ ଆଉ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା, ହେଲ୍ଥ କାର୍ଡ ଅପରେସନ୍ ଭଳି EMIରେ ଏକ ନୂତନ ଯୋଜନା ଖୋଲିଲେ ବହୁତ ବଢ଼ିଆ ହେବ। ସମ୍ପର୍କ ଗୋଟେ ସୁନ୍ଦର ରାଣ ପକାଇକି କି ପ୍ରମିସ୍ରେ ଆବଶ୍ୟକତା ନଥାଏ। ଛାଡ଼ିବା ଲୋକ ତ ରାଣ ଖାଇକି ବି ଛାଡ଼ି ଚାଲି ଯାଇଥାଏ, ଆଉ ରହିବା ଲୋକ ତ କଥାବାର୍ତ୍ତା ନ ହୋଇ ବି ସମ୍ପର୍କକୁ ଏକାଠି ରଖିବାକୁ ଚେଷ୍ଟା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ହେ ମହାଦେବ, 2025ରେ ମୋତେ କିଛି ଦିଅ କି ନ ଦିଅ, ହେଲେ ବାସ୍ ଗୋଟିଏ ଥର ମୋର ଶାନ୍ତିର ମରଣ ଦେଇଦିଅ ପ୍ରଭୁ। ବାସ୍ ଏତିକି ଦିଅ ପ୍ରଭୁ, ଆଉ କେବେ ବି କିଛି ମାଗିବିନି ତୁମକୁ। ଏ ଜୀବନ ଭାରି ବୋଝ ଲାଗିଲାଣି ପ୍ରଭୁ। ତୁମେ ଯଦି ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବ, ତେବେ ତୁମ ଜୀବନରେ ମଧ୍ୟ କେବଳ ଭଲ ହିଁ ଘଟିବ। ଏହା ହିଁ ପ୍ରକୃତର ନିୟମ ଅଟେ ବନ୍ଧୁଗଣ। ପୁରା ଦିନ ତୁମ ଭାବନାରେ ବିତିଯାଏ, ରାତିରେ ତୁମ ସ୍ୱପ୍ନ ଆସିଥାଏ ଓ ସ୍ୱପ୍ନରେ ସୁନ୍ଦର ସୁନ୍ଦର କାହାଣୀ ଆସିଥାଏ, ଓ ସେଇ କାହାଣୀରେ ଗୋଟେ ରାଜା ଥାଏ। ଗୋଟିଏ କଥା କହିବି, ଘରର ଯିଏ ସବୁଠାରୁ ଗେଲି ଝିଅ ଥିଲା, ଶାଶୁ ଘରେ ତାକୁ ହିଁ ଅଧିକ ଦୁଃଖ ସହିବାକୁ ପଡ଼ିଥାଏ।
ମୋ ନାଁରେ ସବୁ ତ ଏମିତି ଚୁଗୁଲାମି କରିଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିହାତି ଜଣାଇବେ। ଜୟ ଜଗନ୍ନାଥ, ରହୁଛୁ। ଆଉ